ଆପଣମାନେ ଯଦି ଗୟା ଯାଇଥାନ୍ତି, ତାହେଲେ ଦେଖିବେ ଫଲ୍ଗୁ ନଦୀ ଏବଂ ବୋଧଗୟା। ବୋଧଗୟାରୁ ଗୟା 8-10 କିଲୋମିଟର ମାତ୍ର ଦୂର। ବୋଧଗୟାରେ ଯିବା ସମୟରେ ଯେଉଁଠାରେ କି ନିରଞ୍ଜନା ନଦୀ କୁହାଯାଉଛି, ଯେଉଁ ନଦୀ କୂଳରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ, ତାର ବିସ୍ତୀର୍ଣ୍ଣ ବାଲୁକା ରାଶି ଆପଣ ଦେଖିବେ। ସେଠାରେ ଆପଣ ସେ ନଦୀରେ ଆଦୌ ଜଳ ଦେଖିବାକୁ ପାଇବେ ନାହିଁ ଏବଂ ଆପଣ ଡିସେମ୍ବର ମାସରେ ଗଲେ ମଧ୍ୟ ତାହା ଆପଣ କେବଳ ଚତୁର୍ଦିଗରେ ବାଲୁକା ରାଶି ଦେଖିବେ, ଏଠାରେ ପାଣି ଟିକେ ପାଇବେ ନାହିଁ। କେବଳ ବର୍ଷା ଋତୁରେ ସାମାନ୍ୟ କିଛି ପାଣି ଦେଖିବାକୁ ମିଳିଥାଏ। ତାହାକୁ ଗୟାରେ ଫଲ୍ଗୁ ନଦୀ ବୋଲି କୁହାଯାଏ। ଏହା ଆମେ ଭୌଗୋଳିକ କ୍ଷେତ୍ରରେ ପ୍ରକୃତିର ଏକ ବୈଚିତ୍ର୍ୟ ମଧ୍ୟ କହିପାରିବା। କିନ୍ତୁ ଏକ ଲୋକକଥା ବା କିମ୍ବଦନ୍ତୀ ବା ପୁରାଣ କଥା ରହିଛି, କାହିଁକି ଏ ନଦୀରେ ପାଣି ଦେଖାଯାଏ ନାହିଁ। ଆପଣମାନେ ଯଦି ଦେଖିବେ ଯେ ଯେଉଁ ନିରଞ୍ଜନା ନଦୀ, ବିସ୍ତୀର୍ଣ୍ଣ ବାଲୁକା କ୍ଷେତ୍ର ଚତୁର୍ଦିଗରେ ଦେଖାଯାଉଥିବ, ମାତ୍ର ସେଠାରେ ହାତେ ଦୁଇ ହାତ ବାଲୁକାକୁ ଖୋଳିଦେଲେ ପାଣି ତଳେ ମିଳିବ ବା ଦେଖିବାକୁ ମିଳିବେ। ଅର୍ଥାତ୍ ନଦୀଟି ଅନ୍ତଃସ୍ରୋତ ଭାବରେ ଗତି କରିଥାଏ। ସେ ନଦୀ ବିହାରର 135 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ତେବେ ଭୌଗୋଳିକ କାରଣରୁ, ପ୍ରକୃତିର ବୈଚିତ୍ର୍ୟ କାରଣ ଏଭଳି ନଦୀ ମଧ୍ୟ ଦେଖାଯାଏ। କିନ୍ତୁ ପୁରାଣ ଏବଂ ଲୋକକଥା ଅନୁଯାୟୀ କୁହାଯାଏ ଯେ ଯେତେବେଳେ ରାଜା ଦଶରଥ ମରିଗଲେ, ପରଲୋକ ହୋଇଗଲା, ସେ ସମୟରେ ରାମଚନ୍ଦ୍ର ପିଣ୍ଡ ଦାନ କରିବା ପାଇଁ ଗୟାଠାରେ ଯେତେବେଳେ ଗଲେ, ତାଙ୍କର ବିଭିନ୍ନ ପିଣ୍ଡଦାନର ଜିନିଷ ଖୋଜିବାକୁ ଗଲେ, ମାତ୍ର ସେ ଫେରିବାରେ ବିଳମ୍ବ ହେଲା। ପିଣ୍ଡଦାନ କରିବାର ସମୟ ଚାଲିଯାଉଥିବାରୁ ମାତା ସୀତା ଦଶରଥଙ୍କର ପିଣ୍ଡଦାନ ବାଲୁକାରେ କଲେ ଏବଂ ଯେତେବେଳେ ରାମଚନ୍ଦ୍ର ଆସି ପଚାରିଲେ ଯେ ପିଣ୍ଡଦାନ କରାଯାଇଛି ନା ନାହିଁ, ମାତ୍ର ସୀତା କହିଥିଲେ ମୁଁ ପିଣ୍ଡଦାନ କରିସାରିଛି। ତଥାପି ରାମଚନ୍ଦ୍ର ପିଣ୍ଡଦାନ ତାଙ୍କ ବାପାଙ୍କର ଗୟାଠାରେ କଲେ ଏବଂ ଯେତେବେଳେ ଚାରିଜଣ ଲୋକଙ୍କୁ ସାକ୍ଷୀ ରଖି ଫଲ୍ଗୁ ନଦୀ, ଗାଈ ଆଉ ବଟବୃକ୍ଷ, ଅକ୍ଷୟ ବଟବୃକ୍ଷ ଆଦିକୁ ସାକ୍ଷୀ ରଖିଥିଲେ, ମାତ୍ର ସେତେବେଳେ ରାମଚନ୍ଦ୍ର ପଚାରିଲେ, ସେତେବେଳେ ଫଲ୍ଗୁ ନଦୀ ନୀରବ ରହିବା କାରଣରୁ ସୀତା ଫଲ୍ଗୁ ନଦୀକୁ ଶୁଷ୍କ ହୋଇଯିବା ପାଇଁ ଅଭିଶାପ ଦେଇଥିଲେ। ସେଇ କାରଣରୁ ଫଲ୍ଗୁ ନଦୀରେ ପାଣି ଜଳ ଦେଖାଯାଏ ନାହିଁ ବୋଲି କୁହାଯାଏ। ମାତ୍ର ବର୍ତ୍ତମାନ ଆପଣ ଯଦି ଯିବେ ଗୟାଠାରେ, କିଛି ପାଣି ସେ ନଦୀରେ ଦେଖିବେ, ଯାହାକି ଏକ ରବର ଡ୍ୟାମ୍ ମାଧ୍ୟମରେ ବନ୍ଧା ହୋଇ ରଖାଯାଇଛି ପିଣ୍ଡଦାନ ପାଇଁ। ନଚେତ୍ ଏହି ନଦୀରେ ପୂର୍ବରୁ ପାଣି ବା ଜଳ ଆଦୌ ଦେଖିବାକୁ ମିଳୁନଥିଲା ବୋଲି କୁହାଯାଏ।